କବିତା ଅଳ୍ପ ଟିକେ ମୁହୂର୍ତ୍ତ। ଏମିତି ଅକସ୍ମାତ୍ ଦେଖାହେଲା ଯେ ମୁଁ ନ ଚିହ୍ନିବାର ବାହାନା ଟିକକ କରିପାରିଲିନି। ତା ପ୍ରୋଫାଇଲ୍ ଫଟୋରେ ଥିବା ହସ ଭଳି ସେ ହାଲକା ଭାବେ ପଚାରିଲା, କ'ଣ କରୁଛ ଆଜିକାଲି? କ'ଣ କହିଥାନ୍ତି? ନିଜ ଆଖିରେ ଜଙ୍ଗଲରେ ନିଆଁ ଲଗେଇଛି? କେଇ ଟୋପା ବର୍ଷା, କିଟିମିଟି ଅନ୍ଧାର ଆଉ ଗୋଟେ ମିଛ ଗପକୁ ନେଇ ଉପନ୍ୟାସ ଲେଖୁଛି, ଯାହାର କୌଣସି ପୃଷ୍ଠାରେ ମୁଁ ନାହିଁ? କଫି ପିଇବ? ଏ କଫିକୁ ନେଇ କେତେ ଗପ, କେତେ କବିତା, ଚାଖିବିନି କହୁଛ? ନିଜ ଭିତରେ ଡିଆଁ ଡିଇଁ କରି ଥକି ପଡ଼ିଥିବା ବାଛୁରୀ ପରି ମୁଁ ମୁଣ୍ଡ ଟୁଙ୍ଗାରିଲି। ସେ କ'ଣ ସବୁ କହିଲା? ବୋମା ବିସ୍ଫୋରଣ, ଚତୁର୍ଥ ଶ୍ରେଣୀ ଝିଅର ଶୁଖୁନଥିବା ଘା, ତା ଗତ ବର୍ଷର ପଦୋନ୍ନତି, ତାର ଗୋଟେ ଅନ୍ୟ ଧର୍ମର ଝିଅକୁ ବାହା ହେବା ଇତ୍ୟାଦି। ମୁଁ କିନ୍ତୁ ସେଇଠି ବସିଥିଲି, ଯେଉଁଠିକୁ ଦେଖା କରିବାକୁ ଡାକି ଆସିନଥିଲା ସେ ବହୁତ ଥର। ସେ ଫେରିବ କହିଲା, ସେ ଫେରିବ କହିଲା। ମୁଁ ଫେରି ପାରିବିନି ଜାଣିଥିଲି, ତଥାପି ହାତ ହଲେଇ ବିଦାୟ ଦେଲି। ଫଡ଼ ଫଡ଼ ହେଇ ଉଡ଼ିଗଲେ ଯୋଡ଼ା ବଣି, ଫଡ଼ ଫଡ଼ ହେଇ ଉଡ଼ିଗଲେ ଯୋଡ଼ା ବଣି। ଯୋଡ଼ା ବଣି ଦେଖିଲେ ଶୁଭ। କ'ଣ କ'ଣ ସବୁ ଶୁଭ ହେଇପାରେ ମୁଁ ତାଲିକା ଖୋଜିଲି। ମନେ ପକାଇବାକୁ ଚେଷ୍ଟା କଲି 2 ଦିନ ତଳେ ଦେଖିଥିବା ସିନେମାର ନାଁ। ଟିକେ ବି ମନେ ପଡ଼ିଲାନି। ସାରା ସହର ମୋ ମୁହଁ ଭଳି ଧୂଆଁଳିଆ ଦିଶିଲା। ଭାବୁଛି ମୋ ଉପନ୍ୟାସର 2 4 ପୃଷ୍ଠାରେ, ଭାବୁଛି ମୋ ଉପନ୍ୟାସର 2 4 ପୃଷ୍ଠାରେ ତୁମକୁ ରଖିବି। ରହିବ? କବିତା ଅଳ୍ପ ଟିକେ ମୁହୂର୍ତ୍ତ।